নমস্কাৰ গুড মৰ্ণিং এভ্ৰি ৱান মই আৰ্য আজিৰ গুৰুত্বপূৰ্ণ খবৰ গুড়িক আপোনাক জনাইবি নিউজগুড়িক ভাল লাগিলে নিশ্চিতভাৱে গোটেই লাইক কৰি চানেলুকু ছাইব কৰিদে তে আমেলগ্ৰাম চেনেল যদি এপৰ্ন্তইন হৈ নাথাকে তে ভিডিঅ' ডেছক্ৰিপশনৰে লিংক অঁ ক্লিক কৰি জইন কৰোঁ সৰ্বপ্ৰথমে আম ভিডা ত' চলু আজিৰ গুৰুত্বপূৰ্ণ খবৰ গুড়িক উপ নজৰ পকাই ତେବେ କାଳବୈଶାଖୀ ପାଇଁ ଘଣ୍ଟା ପ୍ରତି ପଚାଶରୁ ଷାଠିଏ କିଲୋମିଟର ବେଗରେ ବହିବ ଘୂର୍ଣ୍ଣି ସହଡ଼ ଅଠରଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଚାରି ସକାଳ ପାଞ୍ଚଟା ତିରିଶ ସମୟରେ ପାଣିପାଗ ତଥ୍ୟ ବିଶ୍ଳେଷଣ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି ଏବଂ ଏହା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଅଛି ଆଜି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳ ପ୍ରଭାବରେ ଛଅ ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି ଯାହା ପାର୍ଶ୍ୱବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପରବର୍ତ୍ତୀ ଅଠଚାଳିଶ ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଅଛି ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି ଆଗାମୀ ଦଶ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନାଟି ରହିଅଛି ତେବେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ପାଞ୍ଚ ତାରିଖ ଗୁରୁବାର ଅପରାହ୍ନ ସୁଦ୍ଧା ରାଜ୍ୟର କଟକ ଜଗତସିଂହପୁର କେନ୍ଦ୍ରାପଡ଼ା ଯାଜପୁର ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନ ଜନିତ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନାଟି ରହିଅଛି କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି ପଚାଶରୁ ଷାଠିଏ କିଲୋମିଟର ବେଗରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନାଟି ରହିଅଛି ପରବର୍ତ୍ତୀ ଖବର ଗ୍ରାହକ କୋଲବଲ୍ ହୋଇ ମରିବେ ପେଟ୍ରୋଲ୍ ଡିଜେଲ ରୋଷେଇ ଗ୍ୟାସ୍ ସିଏନ୍ ଜି କ୍ଷୀର ଲେମ୍ବୁ ପରେ ଏବେ ମହଙ୍ଗା ହେଲା ଟମାଟୋ କ୍ଷୀର ତେବେ ମହଙ୍ଗା ମାଡ଼ ସାଧାରଣ ଜନତାଙ୍କୁ କୋଲବଲ୍ କରି ମାରୁଅଛି ପୂର୍ବରୁ ପେଟ୍ରୋଲ୍ ଡିଜେଲ ରୋଷେଇ ଗ୍ୟାସ୍ ସିଏନ୍ ଜି ଲେମ୍ବୁ କ୍ଷୀରର ଦାମ ବୃଦ୍ଧି ପାଇଥିଲା ଏବେ ଟମାଟୋ ଦର ପୁଣିଥରେ ବଜେ ଉପରେ ନଳିତ ବିଡ଼ା ସଦୃଶ ହୋଇଅଛି ନିତ ବ୍ୟବହାର ସାମଗ୍ରୀ ଦର ବଢ଼ିବା ଗ୍ରାହକଙ୍କ ପାଇଁ ନିହାତି ପକ୍ଷେ ଚିନ୍ତାଜନକ ବିଷୟ ଅଳ୍ପ ରୋଜଗାରରେ କ'ଣ ଖାଇବେ ତାହାକୁ ନେଇ ଜନସାଧାରଣଙ୍କ ମହଲରେ ଏବେ ଚିନ୍ତାଜନକ

টমেট কিলো শেহ পাৰ কৰি যাব বুলি ব্যৱসায়ী পূৰ্তী খবৰ পঢ়িব যাওঁ পাকিস্তান মেডিকা ছাত্ৰ ছাত্ৰী মানে জাৰি হেৰি নাইডলাইন তেবে ভারতীয় মেডিকা ছাত্রছাত্রী ছাত্রী মানুষ ন্যাশনাল মেডিকা কমিশন এবং ডেন্টাল কাউন্সিল ফর ইন্ডিয়া জারি করেছি নয় গাইডলাইন পাঠ পাকিস্তান পড়াকিস্তান যা প্রকার বারণ যাই করাছি পাকিানের পাঠ পড়া ছাত্র ছাত্রী ভারতের চাকরি উচ্চ উচ্চশিক্ষার সুবিধা মিলব না গাইডলাইন জারি যাই এ ইয়া ইউজি সি এবং এআইসিটিসি মধ্যে ভারতীয় ছাত্রী এনে নোটিস জারি করা ন্যাশনাল মেডিকা কমিশন এবং ডেন্টাল কাউন্সিল অফ ইন্ডিয়া ভারতীয় মেডিকা ছাত্রছাত্রী ମାନଙ୍କ ପାଇଁ ଏକ ନୂଆ ନିର୍ଦ୍ଦେଶାବଳୀଟି ଜାରି କରିଛନ୍ତି ଏହି ଡାକ୍ତରୀ କିମ୍ବା ଦନ୍ତ ଚିକିତ୍ସା ପାଇଁ ଶିକ୍ଷା ହାସଲ କରିବାକୁ ପାକିସ୍ତାନ ନ ଯିବାକୁ ପରାମର୍ଶ ଦିଆଯାଇଅଛି ଭାରତର କୌଣସି ନାଗରିକ ପାକିସ୍ତାନର କୌଣସି ମେଡିକାଲ କଲେଜରୁ ଏମ୍ବିବିଏସ୍ ବିଡିଏସ୍ କିମ୍ବା ଅନ୍ୟ କୋର୍ସରେ ପ୍ରବେଶ କରିବା ଇଚ୍ଛୁକ ଥାନ୍ତି ତେବେ ଭାରତରେ ସେମାନଙ୍କୁ ଚାକିରୀ କିମ୍ବା ଉଚ୍ଚଶିକ୍ଷା ସୁବିଧା ଦିଆଯିବ ନାହିଁ ତେବେ ଦୁଇହଜାର ଅଠର ଡିସେମ୍ବର ପୂର୍ବରୁ ପାକିସ୍ତାନରେ ଡିଗ୍ରୀ ହାସଲ କରିସାରିଥିବା ଛାତ୍ରଛାତ୍ରୀମାନଙ୍କୁ ଏଥିରେ ବାଦ୍ ଦିଆଯିବ ବୋଲି ଜଣାପଡ଼ିଅଛି কৌশি প্ৰবাসী ভাৰতীয় নাগৰিক কিমান পিলা মানে পাকিস্তানে ডিগ্ৰী বা উচ্চ শিক্ষা হাসল কৰিলে নাচনাল একজিট টেষ্ট উপস্থিত হব যোগ্য হেৰি নিযুক্তি পাৰিব ପରବର୍ତ୍ତୀ ଖବର ଦୂର ହେଲା ସନ୍ଦେହ ବାୟୁରେ ବ୍ୟାପୁଛି କରୋନା ଗବେଷଣା ପରେ ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ତଥ୍ୟ ତେବେ ପରୀକ୍ଷାରେ କରୋନା ବ୍ୟାପିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବରୁ ଚଟାଣରୁ କରୋନା ସଂକ୍ରମଣ ବ୍ୟାପୁଥିବା କୁହାଯାଉଥିଲା ହେଲେ ବାୟୁର ସଂକ୍ରମଣ ହେବା ନେଇ ସନ୍ଦେହ କରାଯାଉଥିଲା କିନ୍ତୁ ଏବେ ଏହା ସୁନିଶ୍ଚିତ ହୋଇଯାଇଅଛି ମହାମାରୀ ବିଜ୍ଞାନୀମାନେ ବାୟୁରେ କରୋନା ବ୍ୟାପୁଥିବା ପ୍ରମାଣ କରିପାଇଛନ୍ତି ମହାମାରୀ ବିଜ୍ଞାନୀମାନେ ଜାଣିବାକୁ ପାଇଛନ୍ତି ଯେ କରୋନା ସମୟରେ ଯେଉଁ ଦେଶରେ ନାଗରିକମାନେ ସବୁବେଳେ ମାସ୍କ ପିନ୍ଧୁଥିଲେ ସେଠି ସଂକ୍ରମଣ ଅପେକ୍ଷାକୃତ କମ୍ ହୋଇଅଛି ବାୟୁରେ କରୋନା ଅଣୁର ସଂକ୍ରମଣ ବ୍ୟାପୁଥିବା ତଥ୍ୟ କମ୍ ଦେଖିବାକୁ ମିଳିଥିଲେ ବି ବାୟୁରେ ଯେ କରୋନା ସଂକ୍ରମଣ ସମ୍ଭବ ତାହା ସୁନିଶ୍ଚିତ ହୋଇଅଛି ଏହି ତଥ୍ୟକୁ ଖୋଜି ପାଇବା ପାଇଁ ସିଏସ୍ଆଇ ଏବଂ ସିଏସ୍ ଏମ୍ ବି ହାଇଦ୍ରାବାଦ ଓ ସିଏସ୍ଏମ୍ଆର ଏମ୍ଟେକ୍ ଚଣ୍ଡିଗଡ଼ ହାଇଦ୍ରାବାଦ ଓ ମୋହାଲିର ହସ୍ପିଟାଲ ଓ ମହାମାରୀ ବିଜ୍ଞାନୀ ମିଳିତ ଭାବରେ ଗବେଷଣା କରିଥିଲେ ଏହି ଗବେଷଣା ରିପୋର୍ଟ ଜର୍ଷ୍ଣାଲ୍ ଏୟାରଲ ସାଇନ୍ସ ପତ୍ରିକାରେ ପ୍ରକାଶ ପାଇଅଛି ଏହି ଗବେଷଣା ପାଇଁ ବୈଜ୍ଞାନିକମାନେ କୋଭିଡ୍ ରୋଗୀ ଥିବା ବିଭିନ୍ନ ସ୍ଥାନରୁ ଏୟାର ସାମ୍ପଲ ନେଇଥିଲେ ଏଥିରେ ହସ୍ପିଟାଲ କୋଭିଡ ରୋଗୀ ରହିଥିବା ବନ୍ଦ ରୁମ୍ ଓ ହୋମ୍ କ୍ୱାରେଣ୍ଟାଇନ୍ ଥିବାରୁ ଘରୁ ବାୟୁର ସାମ୍ପଲ ନିଆଯାଇଥିଲା କୋଭିଡ ରୋଗୀରୁ ରହୁଥିବା ଆଖପାଖ ସ୍ଥାନରୁ ବାୟୁ କରୋନା ଭୂତାଣୁ ଚିହ୍ନଟ କରାଯାଇଥିଲା ଏବଂ ସେହିସବୁ ସ୍ଥାନ ସଂକ୍ରମଣ ବି ବଢିଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ସହିଦଙ୍କ ପରିବାରକୁ ସହାୟତା ରାଶି ବୃଦ୍ଧି ପାଞ୍ଚ ଲକ୍ଷରୁ ଦଶ ଲକ୍ଷ ଟଙ୍କାକୁ ରାଶି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ তবে শহীদ মানুষ মিলুকম্পা রাশি বৃদ্ধি হয়েছি পাঁচ লক্ষর দশ লক্ষ টাকা কু রাশি বৃদ্ধি করেছেন রাজ্য সরকার সহায়তা বৃদ্ধিপা মুখ্যমন্ত্রী নবীন পটনা নির্দেশ দিয়েছেন যুদ্ধ তথা উগ্রবাদ মুকাবিল শহীদ ওয়া যান পর এই সহায়তাটি দিয়াই তবে সামরিক অর্ধসামরিক বাহিনী রহ নিজ জীবন হরাও থাকবে যবান অফিসর এই অর্থ প্রদান করেগিল যুদ্ধ পরঠার এই সহায়তা প্রদান করে আসুক ଛନ୍ତି ସରକାର ପରବର୍ତ୍ତୀ ଖବର ସାଢ଼େ ଛଅ କୋଟି ଲୋକମାନଙ୍କ ପାଇଁ ଖୁସି ଖବର ଆସନ୍ତା ମାସ ଶେଷ ସୁଦ୍ଧା ପିଏଫ୍ ଖାତାଧାରୀଙ୍କ ଆକାଉଣ୍ଟରେ ଅର୍ଥ କ୍ରେଡିଟ୍ କରିବ ଇପିଏଫ୍ଓ ତେବେ କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ପାର୍ଟି ଇପିଏଫ୍ଓର ସମସ୍ତ ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ପିଏଫ୍ ଖାତାଧାରୀମାନଙ୍କ ପାଇଁ ସୁଧ ପୂର୍ବରୁ ସ୍ୱୀକୃତ ହୋଇସାରିଥିବା ବେଳେ ଏହା ଉପରେ ଅର୍ଥ ମନ୍ତ୍ରଣାଳୟ ମହାର ଲାଗିବା କେବେ ବାକି ରହିଅଛି ଯଦିଓ ଏନେଇ ଅଫିସିଆଲ୍ ଭାବେ ଏ ପି ଏଫ୍ଓ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ ତେବେ ଇ ପି ଏଫ୍ଓର ଉପଭୋକ୍ତା ପିଏଫ୍ ଖାତାକୁ ଆସନ୍ତା ମାସ ଶେଷ ସୁଦ୍ଧା ଅର୍ଥ କ୍ରେଡ଼ିଟ୍ କରିଯିବାର ସମ୍ଭାବନାଟି ରହିଅଛି ଏହି ଫାଇଦା ଇପିଏଫ୍ର ଛଅ ପଏଣ୍ଟ ପାଞ୍ଚ କୋଟି ଉପଭୋକ୍ତା ଉଠାଇ ପାରିବେ ସୂଚନାଯୋଗ୍ୟ ଯେ ଗତ କିଛି ଦଶନ୍ଧି ଧରି ପିଏଫ୍ରୁ ମିଳୁଥିବା ସୁଧର ହାର ସର୍ବନିମ୍ନ ସ୍ତରରେ ରହିଅଛି ଦୁଇହଜାର ଏକୋଇଶ ବାଇଶ ବର୍ଷ ପାଇଁ ପିଏଫ୍ର ସୁଧ ହାର ଆଠ ପଏଣ୍ଟ ଏକ ପ୍ରତିଶତ ସ୍ଥିର କରାଯାଇଅଛି ଉଣେଇଶହ ସତାନବେରୁ ଆଠ ପରେ ଏହା ସବୁଠାରୁ କମ୍ ସୁଧର ହାର ଏହା ପୂର୍ବରୁ ଦୁଇହଜାର କୋଡ଼ିଏ ଏକୋଇଶରେ ପିଏଫ୍ ଖାତାରେ ଆଠ ପଏଣ୍ଟ ପାଞ୍ଚ ପ୍ରତିଶତ ସୁଧ ମିଳୁଥିଲା ଦୁଇହଜାର ଉଣେଇଶରୁ କୋଡ଼ିଏରେ ସୁଧର ହାର ଆଠ ପଏଣ୍ଟ ପଞ୍ଚଷଠିରୁ ହ୍ରାସ କରାଯାଇ ଆଠ ପଏଣ୍ଟ ପାଞ୍ଚ ପ୍ରତିଶତ କରାଯାଇଥିଲା ପରବର୍ତ୍ତୀ ଖବର ଗରମ ପାଇଁ କମିବ ଗହମ ଉତ୍ପାଦନ ତେବେ ୟୁକ୍ରେନ୍ ଯୁଦ୍ଧ ପାଇଁ ବିଶ୍ୱ ବଜାରରେ ଗହମ ଅଭାବ ଦେଖାଦେଇଅଛି ଫଳରେ ଗହମର ଦର ଦ୍ରୁତଗତିରେ ବୃଦ୍ଧି ପାଉଅଛି ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗହମ ଉତ୍ପାଦନକାରୀ ହୋଇଥିବାରୁ ଗହମ ରପ୍ତାନୀ କରି ଲାଭବାନ ହେବାକୁ ଭାରତ ଆଶା ରଖୁଥିଲା କିନ୍ତୁ ଏହି ଆଶା ଏବେ ନିରାଶାରେ ପରିଣତ ହେବାକୁ ଯାଉଅଛି କାରଣ ଏକ ବର୍ଷ ପ୍ରବଳ ଗରମ ଯୋଗୁଁ ଦେଶରେ ଗହମ ଉତ୍ପାଦନ କମିବାର ଆଶଙ୍କା ଜଳଜଳ ଦେଖାଗଲାଣି ଏଣୁ ଦେଶରେ ଆବଶ୍ୟକତା ମେଣ୍ଟାଇବା ପରେ ରପ୍ତାନୀ ପାଇଁ କେତେ ବଢ଼ିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି ଦୁଇହଜାର ଏକୋଇଶ ବାଇଶ ଆର୍ଥିକ ବର୍ଷରେ ଭାରତ ସାତ ପଏଣ୍ଟ ପଞ୍ଚାଶୀ ନିୟୁତ ଟନ ଗହମ ରପ୍ତାନୀ କରିପାରିଥିଲା ଯାହାକି ପୂର୍ବବର୍ଷ ତୁଳନାରେ ପ୍ରାୟ ଦୁଇଶହ ପଞ୍ଚସ୍ତରୀ ପ୍ରତିଶତ ଅଧିକ ରହିଅଛି ଚଳିତ ଆର୍ଥିକ ବର୍ଷ ପ୍ରାୟ ବାର ନିୟୁତ ଟନ ଗହମ ରପ୍ତାନୀ କରିବାକୁ ଭାରତ ଲକ୍ଷ୍ୟ ରଖିଥିଲା କିନ୍ତୁ ଗ୍ରୀଷ୍ମ ପ୍ରବାହ ସବୁ ବିଗାଡ଼ି ଦେଇଅଛି ଭାରତରେ ଗହମ ଫସଲ ପାଇଁ ମାର୍ଚ୍ଚ ମାସଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ କାରଣ ମାର୍ଚ୍ଚ ମାସରେ ଗହମ ଫସଲର ଦାନ କୋମଳ ଅବସ୍ଥାରୁ କଠିନ ହେବା ଆରମ୍ଭ କରିଥାଏ পরবর্তী খবর আসন্তা দশ পন্দর দিন মধ্যের শীর্ষে পৌঁছব করোনার রিপোর্ট তে ভারতের করোনা ভাইরসর নূতন এক্সি ভারিট বর্ধিত মামলা এবে লোক চিন্তা বড়াইছি বিশেষ করে রাজধানী দিল্লি দিনকু দিন বৃদ্ধি পাওয়া করোনা মামলা দেখলে পরিস্থিতি আহ চিন্তাজক হয়ে পড়ি অত কিছি দিন দিল্লি করোনা গ্রাফ উপর মুহা হয়েছি এখন দৃষ্টি রক্ষি দিল্লি বড় বড় হসপিটালগুলা মানে আশঙ্কা প্রকাশ করেছেন যে আস্তে দশ রাজ্য ରାଜଧାନୀରେ କରୋନା ମାମଲା ଶୀର୍ଷରେ ପହଞ୍ଚିବ କିନ୍ତୁ ଏହାର କିଛି ସମୟ ପରେ ପୁଣି ସଂକ୍ରମଣ ହ୍ରାସ ପାଇବାକୁ ଆରମ୍ଭ କରିବ ବୋଲି ଡାକ୍ତରମାନେ କହିଛନ୍ତି ସୂଚନାଯୋଗ୍ୟ ଯେ ଗତ ଦୁଇ ସପ୍ତାହ ଧରି ଦିଲ୍ଲୀରେ ଦୈନିକ ସଂକ୍ରମଣ ଏକ ହଜାରରୁ ଅଧିକ ମାମଲା ଚିହ୍ନଟ ହେଉଅଛି ସୋମବାର ଦେଶରେ ସର୍ବୋଚ୍ଚ ଡାକ୍ତରୀ ଅନୁସନ୍ଧାନ ସଂସ୍ଥା ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ ପକ୍ଷରୁ କୁହାଯାଇଅଛି ଯେ ଦେଶରେ କରୋନାର ବର୍ଦ୍ଧିତ ମାମଲାକୁ ଚତୁର୍ଥ ଲହର ଭାବରେ ଅପେକ୍ଷା ଲୋକାଲ୍ ଟ୍ରେଣ୍ଡ ଭାବରେ ଦେଖାଯିବା ଉଚିତ୍ କାରଣ ଦିଲ୍ଲୀରେ ଯେତିକି ସଂଖ୍ୟାରେ କରୋନା ମାମଲା ଚିହ୍ନଟ ହେବାର ଆଶଙ୍କା କରାଯାଉଥିଲା ତାହା ଅପେକ୍ଷା କମ୍ ରହିଅଛି କାରଣ ଟେଷ୍ଟିଂ କମିଯିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି ବୋଲି ଡାକ୍ତରମାନେ କହିଛନ୍ତି ପରବର୍ତ୍ତୀ ଖବର ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଆଲର୍ଟରେ ଅଛନ୍ତି ଜିଲ୍ଲାପାଳ ଓ ମୁଖ୍ୟ ଶାସନ ସଚିବ ତେବେ ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ମଧ୍ୟ ରଖାଯାଇଅଛି ସମ୍ଭାବ୍ୟ ବାତ୍ୟା ଦିଗ ଜଣାପଡ଼ି ନାହିଁ ଆଗାମୀ ଦୁଇ ଦିନ ମଧ୍ୟରେ ଜଣାପଡ଼ିବ ବୋଲି କହିଛନ୍ତି ସେହି ଅନୁସାରେ ଆମେ ପଦକ୍ଷେପ ନେବୁ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ କହିଛନ୍ତି ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ପ୍ରଭାବିତ ହେବାକୁ ଥିବା ସମ୍ଭାବ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଅଛି ସୂଚନା ଥାଉ କି ଦକ୍ଷିଣ ଆଣ୍ଡାମାନ ସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ଏକ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହିଅଛି ଆସନ୍ତା ଛଅ ତାରିଖ ସୁଦ୍ଧା ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏହାପରେ ବାତ୍ୟା ନେଇ ସଠିକ୍ ଆକଳନ କରିହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଅଛି পরবর্তী খবর আজ পুঁ শাস্তা হলার রূপার দর জাঁত তে বহুের সুনা কি লক্ষ আসি খুশি খবর বুলিয়ন বজার আজ সুনা রূপা দাম সস্তা শস্ত বিবাহ বহতুের সুনা রূপা মূল্য লগাতার হ্রাস পাও সে আজ সুনা সহ রূপার মূল্য সস্তা হয়েআই আজ বুলিয়ন বজার চব্বিশ ক্যারেট শুদ্ধ তিনশো ছতিশ টাকা শস্তা হয়ে দশগ্রাম পিসা একাবন হাজার টাকা হয়ে যাই রূপা চারশো চৌসা সস্তা হয়েছি କିଲୋଗ୍ରାମ ପିଛା ଯାହାକି ହଜାର ଚାରିଶହ ଚଉସ୍ତରି ଟଙ୍କାରେ ମିଳୁଅଛି ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନ୍ ଦ୍ଵାରା ବୁଧବାର ପ୍ରକାଶିତ ରେଟ୍ ଅନୁସାରେ ଚବିଶ କ୍ୟାରେଟ୍ ଶୁଦ୍ଧ ସୁନା ଆଜି ଦଶ ଗ୍ରାମ ପିଛା ଏକାବନ ହଜାର ଟଙ୍କା ହୋଇଅଛି ଏଥିସହିତ ରୂପାର କିଲୋଗ୍ରାମରେ ବାଷଠି ହଜାର ଚାରିଶହ ଚଉସ୍ତରି ଟଙ୍କାରେ ବିକ୍ରି କରାଯାଉଅଛି ପରବର୍ତ୍ତୀ ଖବର ଆସନ୍ତା ତିନି ଦିନ ପରେ ଜଣାପଡ଼ିବ ବାତ୍ୟାର ସ୍ପଷ୍ଟ ଚିତ୍ର ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ ନା ନାହିଁ ତାର ଚିତ୍ର ତିନିଦିନ ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଅଛି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ବାତ୍ୟା ସମ୍ପର୍କରେ ଏଯାଏଁ କିଛି ଜଣାପଡ଼ିନାହିଁ ବାତ୍ୟା କେଉଁ ଆଡ଼କୁ ଯିବ ସେ ନେଇ କିଛି ବି ଆକଳନ କରାଯାଇ ନାହିଁ ହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ସମ୍ଭାବ୍ୟ ବାତ୍ୟା ନେଇ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ପରେ ଚିତ୍ର ସ୍ପଷ୍ଟ ହେବ ତା'ପରେ ବାତ୍ୟାର ଦିଗ ଜଣାପଡ଼ିବ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ଉକ୍ତ ଘୂର୍ଣ୍ଣିବଳ ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାଖାପାଖି ଅଞ୍ଚଳ ଉପରେ ମେ ଛଅ ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନାଟି ରହିଅଛି ପରବର୍ତ୍ତୀ ଅଠଚାଳିଶ ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ ବୋଲି କହିଛନ୍ତି বৰ্তী খবৰ পোষ্ট অফিচৰ এইসবু স্কিমে কম সময়ৰ হৈ থাই টকা দ্বিগণ আপোনবি উঠা ফাইদা তাৰপিছত টকা নিবেশ কৰিব মাৰ্কেটৰ অনেক প্ৰকাৰ অপশন মই অঁ কিছু লোক বেংক ফিক্স ডিপজিট্ৰ নৱেশ কৰিব পচন্দ কৰোঁ ত' আছে লোক ইনচুৰান্স পলিচি টৰ্ম পলিচি পেনচন পলিচি আদিৰে নিবেশ কৰাৰ মাৰ্কেট মিউচু ফণ্ডৰে নৱেশ কৰি থাকি বহুত লোক এমি অঁ যদি পোষ্ট অফিচৰ খাছ স্কিমে নৱেশ কৰিবকু অধিক ফাইদা পূৰ্ণ বুলি ভাবা ପୋଷ୍ଟ ଅଫିସ୍ର ନିବେଶ କରିବାର ସବୁଠୁ ସୁରକ୍ଷିତ ହୋଇଥାଏ ଏଥିପାଇଁ ପ୍ରତ୍ୟେକ ଲୋକ ଅନ୍ୟ ସବୁ ଅପେକ୍ଷା ପୋଷ୍ଟ ଅଫିସ୍କୁ ବେଶି ବିଶ୍ୱାସ କରନ୍ତି କେନ୍ଦ୍ର ସରକାର ଅଧୀନସ୍ଥ କାର୍ଯ୍ୟ କରୁଥିବା ଏହି ବିଭାଗ ସେଫ୍ଟି ସହିତ ଭଲ ରିପୋର୍ଟର ରାଶି ପ୍ରଦାନ ମଧ୍ୟ କରିଥାଏ ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସ୍ର ଏମିତି ସବୁ ସ୍କିମ୍ ବିଷୟରେ କହିବୁ ଯେଉଁଥିରେ ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ ବିନା ଟେନସନରେ ଏହିସବୁ ସ୍କିମ୍ରେ ଆପଣ ନିଜ ଟଙ୍କାକୁ ଡବଲ୍ କରିପାରିବେ ପୋଷ୍ଟ ଅଫିସ୍ର ବର୍ଷରୁ ତିନି ବର୍ଷ ମଧ୍ୟରେ ଟାଇମ୍ ଡିପୋଜିଟ୍ ସ୍କିମ୍ର ପାଞ୍ଚ ପଏଣ୍ଟ ପାଞ୍ଚ ପରସେଣ୍ଟ ସୁଧ ମିଳିଥାଏ ଏମିତିରେ ପାଞ୍ଚ ବର୍ଷର ଡିପୋଜିଟ୍ରେ ଛଅ ପଏଣ୍ଟ ସାତ ପରସେଣ୍ଟ ସୁଧ ମିଳିବ ଯଦି ଆପଣ ଏଥିରେ ନିବେଶ କରୁଛନ୍ତି ତେବେ ଆପଣଙ୍କ ଟଙ୍କା ପାଖାପାଖିରେ ଏଗାର ବର୍ଷ ମଧ୍ୟରେ ଡବଲ୍ ହୋଇଯିବ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ମଧ୍ୟ ଆପଣ ଲାଭ ଉଠାଇ ପାରିବେ ଏଠାରେ ନିବେଶ କରିବା ପାଇଁ ଆପଣଙ୍କୁ ବାର୍ଷିକ ପାଞ୍ଚ ପଏଣ୍ଟ ଆଠ ପରସେଣ୍ଟ ସୁଧ ମିଳିବ ଯଦି ଆପଣ ଏହି ସୁଧରେ ନିବେଶ କରୁଛନ୍ତି ତେବେ ସାଢ଼େ ବାର ବର୍ଷରେ ଆପଣଙ୍କ ଟଙ୍କା ଡବଲ୍ ହୋଇଯିବ ପୋଷ୍ଟ ଅଫିସର ସବୁଠୁ ବେଷ୍ଟ ସ୍କିମ୍ ମଧ୍ୟରୁ ମାସିକ ହେଉଛି ଅନ୍ୟତମ ଏଥିରେ ମଧ୍ୟ ଅନେକ ଲୋକ ଅନେକ ଟଙ୍କା ନିବେଶ କରିଥାନ୍ତି ଏହି ସ୍କିମ୍ରେ ବର୍ତ୍ତମାନ ଏବେ ଛଅ ପଏଣ୍ଟ ଛଅ ପରସେଣ୍ଟ ସୁଧ ମିଳୁଅଛି ଏହି ସୁଧରେ ଆପଣ ଟଙ୍କା ନିବେଶ କଲେ ଏଗାର ବର୍ଷ ପରେ ଏହା ଦ୍ୱିଗୁଣିତ ହୋଇଯିବ ପରବର୍ତ୍ତୀ ଖବର ଶହୀଦମାନଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ଘୋଷଣା ତେବେ ଶହୀଦଙ୍କ ପରିବାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି ଶହୀଦ ପରିବାରଙ୍କ ପାଇଁ ଅନୁକମ୍ପାମୂଳକ ରାଶି ସହାୟତା ଦଶଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି ପୂର୍ବରୁ ଅନୁକମ୍ପାମୂଳକ ରାଶି ବାବଦରେ ମାତ୍ର ଏକ ଲକ୍ଷ ଟଙ୍କା ମିଳୁଥିବା ବେଳେ ଏବେ ବିଭିନ୍ନ ଦଫାରେ ତାହା ବୃଦ୍ଧି ପାଇ ଦଶଲକ୍ଷ ଟଙ୍କାରେ ପହଞ୍ଚିଅଛି ପରବର୍ତ୍ତୀ ଖବର ଅଠରରୁ ଚାଳିଶ ବର୍ଷର ଲୋକଙ୍କୁ ପ୍ରତି ମାସରେ ଅଠରଶହ ଟଙ୍କା ଦେବେ କେନ୍ଦ୍ର ସରକାର ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ସରକାରୀ ଯୋଜନା ପରିଚାଳିତ ହେଉଅଛି ଯାହା ଅଧୀନରେ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସୋସିଆଲ ମିଡ଼ିଆର ଏକ ପୋଷ୍ଟ ଦ୍ରୁତଗତିରେ ବ୍ୟାପିବାରେ ଲାଗିଅଛି ଯେଉଁଥିରେ କୁହାଯାଇଅଛି ଯେ ସରକାର ପିଏମ୍ ମାନଧନ ଯୋଜନା ଅଧୀନରେ ଅଠରରୁ ଚାଳିଶ ବର୍ଷ ବର୍ଗର ଲୋକଙ୍କୁ ପ୍ରତି ମାସରେ ଅଠରଶହ ଟଙ୍କା ଦେଉଛନ୍ତି ପିଆଇବିଆଇ ନେଇ ଟ୍ୱିଟ୍ କରି ସୂଚନା ଦେଇଅଛି ପିଆଇବିଆଇ ପୋଷ୍ଟକୁ ଦେଖି ଫ୍ୟାକ୍ଟ ଚେକ୍ ମାଧ୍ୟମରେ ଏହାର ସତ୍ୟତା ଜାଣିବାକୁ ଚେଷ୍ଟା କରିଥିଲା ସେହି ଟ୍ୱିଟ୍ରେ ଲେଖାଯାଇଥିଲା କି ଏକ ଅନ୍ଲାଇନ୍ ଫର୍ମ ପୂରଣ କରିବା ପରେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଅଠରରୁ ଚାଳିଶ ବର୍ଷ ବର୍ଗରୁ ଲୋକମାନଙ୍କୁ ପ୍ରତି ମାସରେ ଅଠରଶହ ଟଙ୍କା ଦେଉଛନ୍ତି କିନ୍ତୁ ଫ୍ୟାକ୍ଟ ଚେକର ଅନୁସନ୍ଧାନ ପରେ ଜଣାପଡ଼ିଲେ କି ଏହା ସମ୍ପୂର୍ଣ୍ଣ ଫେକ୍ ଅଟେ କାହିଁକିନା ପିଏମ୍ ମାନଧନ ଯୋଜନା ଏକ ପେନ୍ସନ୍ ଯୋଜନା ଏଥିରେ ହିତାଧାରୀକାରୀଙ୍କୁ ଷାଠିଏ ବର୍ଷ ପରେ ହିଁ ପେନ୍ସନ୍ ମିଳିଥାଏ ଏହା ପୂର୍ବରୁ ସରକାର କାହାକୁ ବି କିଛି ଟଙ୍କା ଦିଅନ୍ତି ନାହିଁ ତେବେ କୌଣସି ସରକାରୀ ଯୋଜନା ବିଷୟରେ ଆପଣ ସରକାରୀ ୱେବ୍ସାଇଟ୍ରୁ ସୂଚନା ନିଅନ୍ତୁ ଓ ତାହା ଉପରେ ବିଶ୍ୱାସ ମଧ୍ୟ କରନ୍ତୁ ଏହା ବ୍ୟତୀତ ଆପଣ అఫిసియాల్ లి మనధన డన్ కు సూచన సంపూర్ణ నైపారె ପରବର୍ତ୍ତୀ ଖବର ରୁଷଠାରୁ ଆହୁରି ଶସ୍ତାରେ ତେଲ କିଣିବାକୁ ଚାହୁଁଛି ଭାରତ ତେବେ ରୁଷଠାରୁ ତେଲ କିଣୁଥିବାରୁ ଭାରତ ଆମେରିକାକୁ ଏକ ୟୁରୋପୀୟ ଦେଶମାନେ ସମାଲୋଚନା କରୁଥିଲେ ବି ଭାରତ ତାହାର ଭୂକ୍ଷେପ କରୁନାହିଁ କାରଣ ରୁଷ ରିହାତି ଦରରେ ତେଲ ବିକୁଥିବା ସେହି ଆମେରିକା ୟୁରୋପୀୟ ଦେଶମାନେ ରୁଷଠାରୁ ପ୍ରଚୁର ପରିମାଣରେ ତେଲ କିଣୁଛନ୍ତି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ୍ ପିଛା ଏବେ ଶହେ ଆଠ ଡଲାର ଥିବାବେଳେ ଭାରତକୁ ରୁଷର ବ୍ୟାରେଲ୍ ପିଛା ସତୁରି ଡଲାରରେ ତେଲ ଯୋଗାଉଅଛି କିନ୍ତୁ ରୁଷ ପରେ ଏବେ ପ୍ରବଳ ଅନ୍ତର୍ଜାତୀୟ ଚାପ ଥିବା ଭାରତ ରୁଷଠାରୁ ଆହୁରି ଶସ୍ତାରେ ତେଲ କିଣିବାକୁ ଉଦ୍ୟମ କରୁଅଛି ତେଲ ଉପରେ ଆହୁରି ରିହାତି ଦେବାକୁ ଭାରତ ରୁଷ ନିକଟରେ ଦାବି କରିଅଛି ଏନେଇ ଦୁଇ ଦେଶ ମଧ୍ୟରେ ଏକ ଉଚ୍ଚସ୍ତରୀୟ କଥାବାର୍ତ୍ତା ଚାଲିଅଛି ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଆରମ୍ଭ ହେବା ପରେ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ଦେଶମାନେ ରୁଷ ଉପରେ କଟକଣା ଲଗାଇଛନ୍ତି ତେବେ କଟକଣା ତାଲିକାରେ ତେଲ ନାହିଁ ଏହାର ସୁଯୋଗ ନେଇ ଭାରତ ରୁଷର ତେଲ ଆମଦାନୀ ବଢ଼ାଇ ଦେଇଅଛି ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏବେ ସୁଦ୍ଧା ଭାରତୀୟ କମ୍ପାନୀମାନେ ରୁଷରୁ ପ୍ରାୟ ଚାଳିଶ ନିୟୁତ ବ୍ୟାରେ ତେଲ ଆମଦାନୀ କରିସାରିଲେଣି କିନ୍ତୁ ରୁଷରୁ ତେଲ କ୍ରୟ ବନ୍ଦ ପାଇଁ ଭାରତ ଉପରେ ଚାପ ବଢ଼ିବାରେ ଲାଗିଅଛି ପରବର୍ତ୍ତୀ ଖବର ବଦଳିବ ସ୍କୁଲ ଖରା ଛୁଟିର ନିର୍ଦ୍ଦେଶନାମା ତେବେ ରାଜ୍ୟରେ ପୁଣି ସ୍କୁଲଗୁଡ଼ିକରେ ଖରା ଛୁଟି ନିର୍ଦ୍ଦେଶନାମା ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଅଛି ଦୀର୍ଘ ଦୁଇ ବର୍ଷ ସ୍କୁଲ୍ରେ ଅଫ୍ଲାଇନ୍ ପାଠପଢ଼ା ବନ୍ଦ ଥିବାରୁ ଚଳିତ ବର୍ଷ ଖରାଛୁଟିରେ ତାହା ଶେଷ କରିବାକୁ ଖରା ଛୁଟିକୁ ଏଗାର ଦିନ ହ୍ରାସ କରାଯାଇଥିଲା ମାତ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ ପରେ ଛବିଶରୁ ତିରିଶ ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣାଟି କରାଯାଇଥିଲା ପରବର୍ତ୍ତୀ ଖବର ଦିଲ୍ଲୀରେ କୁଆପଥର ସହ ପ୍ରବଳ ବର୍ଷା ତେବେ ଗତ କିଛି ଦିନ ହେଲା ଦିଲ୍ଲୀରେ ପ୍ରବଳ ଗରମ ଅନୁଭୂତ ହୋଇଅଛି ବୁଧବାର ଦିଲ୍ଲୀର ଅନେକ ଅଞ୍ଚଳରେ କୁଆପଥର ସହ ପ୍ରବଳ ବର୍ଷା ମଧ୍ୟ ହୋଇଅଛି ଆକାଶରେ କଳାହାଣ୍ଡିଆ ବାଦଲ ଘଟି ଆସିବା ସହ ପବନ ବହିଥିଲା ପ୍ରଥମେ କୁଆପଥର ବର୍ଷା ହୋଇଥିଲା ଏହାପରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବର୍ଷା ପରେ ଦିଲ୍ଲୀବାସୀଙ୍କୁ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଅଛି ଚଳିତ ବର୍ଷ ଦିଲ୍ଲୀରେ ସ୍ୱାଭାବିକ ତାପମାତ୍ରାରୁ ଦୁଇ ଡିଗ୍ରୀ ଅଧିକ ଅଧିକ ରହୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଆସନ୍ତା ଦୁଇ ତିନି ଦିନ ଦିଲ୍ଲୀର ମେଘୁଆପାଗ ସହ ତାପମାତ୍ରା ସାମାନ୍ୟ କମ୍ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି ପରବର୍ତ୍ତୀ ଖବର ବର୍ଡ଼ରରେ ନାହାନ୍ତି ଯବାନ ଘାରୁଛି ସୁରକ୍ଷା ସିନ୍ଧା ତେବେ ଦୁଇହଜାର ଏକୋଇଶରେ ଆମେରିକା ଓ ଚାଇନା ପରେ ଭାରତର ପ୍ରତିରକ୍ଷା ବଜେଟ୍ ବିଶ୍ୱର ତୃତୀୟ ସର୍ବାଧିକ ପ୍ରକୃତ ନିୟନ୍ତ୍ରଣ ରେଖାରେ ଚାଇନା ପଟୁ ଆସୁଥିବା ଚ୍ୟାଲେଞ୍ଜ ମୁକାବିଲା ପାଇଁ ଭାରତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଆମଦାନୀ ବଢ଼ାଇବା ସହ ସ୍ୱଦେଶୀ ଜ୍ଞାନକୌଶଳରେ ଅସ୍ତ୍ରଶସ୍ତ୍ର ନିର୍ମାଣକୁ ଗୁରୁତ୍ୱ ଦେଉଅଛି କିନ୍ତୁ ପାକିସ୍ତାନ ଏବଂ ବାଂଲାଦେଶ ଭଳି ସମ୍ବେଦନଶୀଳ ବର୍ଡ଼ରରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ଯବାନ ଓ ଅନ୍ୟ ଅଧିକାରୀ ଅଭାବକୁ ଉପୁଜି ଅଛି ଆବଶ୍ୟକତାଠାରୁ ତ୍ୟବରତ ସୈନ୍ୟ ଓ କର୍ମଚାରୀ ସଂଖ୍ୟା କମୁଥିବାରୁ ଏହି ଅର୍ଦ୍ଧସାମରିକ ବାହିନୀ ପାଇଁ ଚିନ୍ତାର କାରଣ ପାଲଟି ଅଛି ଏ ଭିତରେ କାର୍ଯ୍ୟରେ ନିୟୋଜିତ କେହି କର୍ମଚାରୀ ଅସୁସ୍ଥ ହେଲେ ସମ୍ପୂର୍ଣ୍ଣ ୟୁନିଟ୍ ଉପରେ ଚାପ ପଡ଼ୁଥିବା ବିଏସ୍ଏଫ୍ ପକ୍ଷରୁ ଅଭିଯୋଗ ଆସିଅଛି ଜଣେ ସୀମା ସୁରକ୍ଷା ବଳ ଅଧିକାରୀ କହିବା ମୁତାବକ ପ୍ରତି ୟୁନିଟ୍ରେ ପ୍ରାୟ ଶହେ ଅଧିକାରୀ ଲୋ ମେଡିକାଲ କାଟେଗରୀ ଏଲ୍ଏମ୍ସିରେ ଆସୁଅଛନ୍ତି ଅର୍ଥାତ୍ ଏହି ବର୍ଗରେ ଥିବା ଯବାନ ତଥା ଅନ୍ୟ କର୍ମଚାରୀ ହାଇରିସ୍କ ଏରିଆ କିମ୍ବା ଅତି ବିପଦପୂର୍ଣ୍ଣ ସୀମାନ୍ତରେ ଚ୍ୟାଲେଞ୍ଜିଂ ଅପରେସନ୍ କରିବା ପାଇଁ ପାଇଁ ଶାରୀରିକ ଦୃଷ୍ଟିରୁ ସକ୍ଷମ ନୁହନ୍ତି ପ୍ରତ୍ୟେକ ବିଏସ୍ଏଫ୍ ୟୁନିଟ୍ରେ ଏକ ହଜାର ଦୁଇଶହ ଦଶ କର୍ମଚାରୀ ରହିଛନ୍ତି ବିଏସ୍ଏଫ୍ରେ ପ୍ରାୟ କୋଡ଼ିଏ ହଜାର ପଦବୀ ଖାଲି ପଡ଼ିଥିବା ଅଧିକାରୀ ଜଣକ ସୂଚନା ଦେଇଛନ୍ତି ବର୍ତ୍ତୀ ଖବର ମଙ୍ଗଳ ଯଡିରେ ପୃଥିବୀର ପ୍ରଥମ ବେରଙ୍ଗ କାମ ପକ୍ଷୀ ଚିହ୍ନଟ ତେବେ ପୃଥିବୀର ଏକମାତ୍ର ବେରଙ୍ଗ କାମ ପକ୍ଷୀ ଚିହ୍ନଟ ସିଲିକାର ମଙ୍ଗଳ ଜଡ଼ି ଠାରେ ଏହି ବିରଳ ପକ୍ଷୀ ଚିହ୍ନଟ ହୋଇଅଛି ଦୁଇହଜାର ଉଣେଇଶ କୋଡିଏରୁ ଅନୁଧ୍ୟାନ କରାଯାଉଥିବା ପକ୍ଷୀଟି ଗତ ଏପ୍ରିଲ ତିନରେ କାମ ପକ୍ଷୀ ବୋଲି ସ୍ୱୀକୃତ ପାଇଅଛି ଗ୍ରେ ହେଡେଡ୍ ସ୍ଵାମ୍ପ ହେନ୍ ବା ପର୍ପଲ୍ ମରୁ ହେନ୍କୁ ଓଡ଼ିଆରେ କାମ ପକ୍ଷୀ ବୋଲି କୁହାଯାଏ ଏହି ପକ୍ଷୀର ଦେହ ବାଇଗଣୀ ନୀଳ ରଙ୍ଗର ହେବା ସହ ନାଲି ରଙ୍ଗର ବଡ଼ ଥଣ୍ଟ ଥାଏ ଓଡ଼ିଶା ସମେତ ପ୍ରାୟ ସମସ୍ତ ରାଜ୍ୟରେ ଏହି କାମ ପକ୍ଷୀ ଦେଖିବାକୁ ମିଳନ୍ତି ଏହି ପକ୍ଷୀର ବୈଜ୍ଞାନିକ ନାମ ଫାର ଫାଇରି ଓ ପୋଲିଓ ସେଫାଲ ରହିଅଛି ତେବେ ଦୁଇ ହଜାର ଉଣେଇଶ କୋଡିଏ ମସିହାରେ ଚିଲିକାର ମଙ୍ଗଳା ଯଡି ଠାରେ ଏକ ଧଳା ରଙ୍ଗର ପକ୍ଷୀ ଏକ ସାଧାରଣ ରଙ୍ଗର କାମ ପକ୍ଷୀ ସହିତ ବୁଲିବା ଲକ୍ଷ୍ୟ କରାଯାଇଥିଲା କିଛି ଫଟୋଗ୍ରାଫର ତଥା ପକ୍ଷୀ ପ୍ରେମୀ ସେହି ବିରଳ ବେରଙ୍ଗ କାମ ପକ୍ଷୀର ଫଟୋ ଫେସବୁକ୍ରେ ପୋଷ୍ଟ କରିଥିଲେ ତେବେ ଚାରି ମାର୍ଚ୍ଚ ଦୁଇ ହଜାର କୋଡିଏ ଦିନ ମଙ୍ଗଳା ଯୋଡ଼ି କନଜରଭେସନ ଟ୍ରଷ୍ଟର ବାର୍ଡ ଗାଇଡ ମଧୁ ବେହେରାଙ୍କ ସହିତ ଯାଇ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ତଥା ଖୋର୍ଦ୍ଧା ଜିଲ୍ଲାର ବନ୍ୟ ପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ଏବଂ ବନ୍ୟପ୍ରାଣୀ ଫଟୋଗ୍ରାଫର ତଥା ଆର୍ଟିକେଡ୍ ଶକ୍ତି ନନ୍ଦ ସେହି ବିରଳ ଧଳା କାମ ପକ୍ଷୀକୁ ନିରୀକ୍ଷଣ କରିଥିଲେ ପକ୍ଷୀର ନାଲି ଆଖି ଏବଂ ଧଳା ରଙ୍ଗର ଦେଖି ପ୍ରଥମେ ସେମାନେ ଏହାକୁ ଏକ ଆଲିବେନ ବୋଲି ଚିହ୍ନଟ କରିଥିଲେ ଯାହା ଏହା ଭୁଲ ଥିଲା ତେବେ ଏହା ଉପରେ ଅଧିକ ଗବେଷଣା ଜାରି ରଖିଲେ ତିନି ଜଣ ଓଡ଼ିଆ ଗବେଷକ ଏହି ଟିମ୍ରୁ ଶୁଭେନ୍ଦୁ ମଲ୍ଲିକ ଶକ୍ତି ଆନନ୍ଦ ସହିତ ସିଏ ସେ ପାଶୁତୋଷ ମଲ୍ଲିକ ମଧ୍ୟ ସାମିଲ ରହିଥିଲେ ପରବର୍ତ୍ତୀ ଖବର ଏକ କୁଇଣ୍ଟାଲ ହରିଣ ମାଂସ ଜବତ ତେବେ ନୟାଗଡ଼ ବନଖଣ୍ଡ ପଞ୍ଜାରିଡ଼ା ରେଞ୍ଜର ବଡ଼ପୁଟଠାରେ ବୁଧବାର ଏଗାର କୁଇଣ୍ଟାଲ ହରିଣ ମାଂସ ଜବତ ହୋଇଅଛି ତେବେ ମାଂସ ନେବା ପାଇଁ ଆସିଥିବା ଜଣେ ଦଲାଲଙ୍କୁ ଅଟକ ରଖାଯାଇଅଛି ହରିଣ ଶିକାର ଖବର ପାଇ ବନ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ ବନ କର୍ମଚାରୀଙ୍କୁ ଦେଖି ଶିକାରୀ ମାଂସ ଛାଡ଼ି ଫେରାର ହୋଇଯାଇଥିଲେ তাৰ আশা কৰোঁ আজিৰ গুৰুত্বপূৰ্ণ খবৰ গুড়িক আপোনাক নিশ্চিত ভাৱে ভাল লাগি থাকি ভাল লাগি থাকে ভিডিঅ'কু গোটেই লাইক কৰোঁ আৰু চানেল কু সবসক্ৰাইব কৰিব বিলকবি ভুল আপোনালোক ভাল পাই স্বৰূপ ভিডিঅ'কু চেয়াৰ কৰি দিব দেখা হ'ব লেটেষ্ট অপডেট্ৰে তেব পৰ্যন্ত বিদায় নেওচি বন্দে মাহৰম টেক কেয়াৰ বাবাই